ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଖାତାରେ ବିକାଶର ହିସାବ ବିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ, ଗୋଟିଏ କ୍ଲିକ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, କଳା, ସଂସ୍କୃତି, ପରମ୍ପରା, କ୍ରୀଡ଼ାର ସବିଶେଷ ଗ୍ରାଉଣ୍ଡ ରିପୋର୍ଟ, ଆଉ ଜାତୀୟଠୁ ଅନ୍ତର୍ଜାତୀୟ ସବୁ ପ୍ରସଙ୍ଗରେ ସରଗରମ ଆଲୋଚନା, କେବଳ ଇଟିଭି ଭାରତର ଡିଜିଟାଲ ଡାଇଲଗ୍। नमस्कार दर्शक बंधु, ईटीवी भारत डिजिटल डायलॉग को आपको स्वागत। आज ईटीवी भारत डिजिटल डायलॉग रे अछंती दक्षिण ओडिसा रो राजनीति रो उद्यमान युवा चेहरा कोरापुट रो सांसद सप्तगिरी उलाका। सप्तगिरी बाबू आपको आम कार्यक्रम को स्वागत। धन्यवाद। गोटे बड़ लिगासी बेनिफिट आपको मिली आउ बड़ कथा हूँ समस्त जो राजनीति के आसती प्राय कहते आम जनसेवा करने आसू आपंगे गोटे बड़ लिगासी आपको प्रोफाइल गोटे डिफरेन्ट ଆପଣ ବିଦେଶରେ ଚାକିରି କରିଥିଲେ, ଗୋଟେ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି, କୋରାପୁଟରେ କେବଳ ଜନସେବା କରିବେ ନା ଆଉ କିଛି କରିବା ପାଇଁ ଆସୁଛନ୍ତି? ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖିବେ, ଯଦି ବାପା ଦୁଇଥର ସାଂସଦ, ସାତଥର ବିଧାୟକ ବି ଥିଲେ, ତାଙ୍କେ ବହୁତ କାମ କରିଯାଇଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ଛୋଟବେଳରୁ ଆମର ଗୋଟେ ପ୍ରେରଣା ଥିଲା କି ରିପ୍ରେଜେଣ୍ଟେଟିଭ୍ ମାନେ ଯେଉଁ ଆଦିବାସୀ ରିପ୍ରେଜେଣ୍ଟେଟିଭ୍ ମାନେ ତାଙ୍କେ ପାଠ ପଢ଼ି ଶିକ୍ଷିତ ହେବା ଦରକାର। ଯେତେ ପର୍ଯ୍ୟନ୍ତ ସେ ଶିକ୍ଷିତ ହେଇକିନା ତାଙ୍କେ ସଚେତ ନ ହେବେ, ତାଙ୍କେ ଠିକ୍ ଭାବରେ ଲୋକର ସମସ୍ତେ ଉପସ୍ଥାପନ କରିପାରିବେନି। ନିଶ୍ଚିତ ଭାବରେ ଜନସେବା ତ ମୋର ମୁଖ୍ୟ କାରଣ ଅଛି, ବାପାଙ୍କର ଲେଗେସି ବି ଆଗକୁ ନେଇଯିବାର ଅଛି। ମାତ୍ର ଯେଉଁ ଆବଶ୍ୟକ ଥିଲା ଆମ ଭଳିଆ ଆଣ୍ଡି ଭଳିଆ କୋରାପୁଟ ଡିଷ୍ଟ୍ରିକ୍ଟ ଯେଉଁ ଆଦିବାସୀ ଅଞ୍ଚଳ ଜାଗାରେ, କି ଆଦିବାସୀମାନେ ଖାଲି ଟିପୁଚିହ୍ନ ହୀନ ରୁହନ୍ତୁ, ଶିକ୍ଷିତ ହେଇକିନା ପାଠ ପଢ଼ିକିନା, ଏଇଟା ଖାଲି ଆଦିବାସୀମାନେ ପାଇଁ, ସବୁ ଯୁବକ ପାଇଁ। ଯଦି ପଲିଟିକାଲ ସିଷ୍ଟମରେ ଯଦି ଏଜୁକେଟେଡ଼ ଲୋକ ଆସିବେନି, ତାହେଲେ ସିଷ୍ଟମ ଚେଞ୍ଜ ହୋଇପାରିବନି। ଆଉ ସେଇ ଗୋଟେ ମୋର ପ୍ରୟାସ, ମୁଁ ମୋ ପ୍ରାଇମ୍ ଟାଇମ୍ କ୍ୟାରିୟର ଛାଡ଼ି ଆସିଛି ଲୋକର ସେବା କରିବା ପାଇଁ, ଲୋକର କଥା ଉପସ୍ଥାପନ କରିବା ପାଇଁ। ଆଉ ଯେଉଁ ମେନ୍ ଉଦ୍ଦେଶ୍ୟ ଅଛି ଆଇନ କାନୁନ ବନାଇବା ପାଇଁ, ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, ଯେଉଁ ଲ ବନାଇବା ପାଇଁ ପାର୍ଲାମେଣ୍ଟରେ, କେମିତି ଆମ ଲୋକର ଆୱାଜ ବନାଇବା ପାଇଁ, ସେଇ ମୋର ଚେଷ୍ଟା ରହିବ। ଆଣ୍ଡ ସେ ମୁଁ ନିରନ୍ତର ଭାବେ ପରିଶ୍ରମ କରି ଚେଷ୍ଟା କରୁଛି କି ସେ କେମିତି ମୁଁ କରିପାରିବି ବୋଲି। ଆପଣ ଗୋଟେ ବଡ଼ କ୍ରୁସିଆଲ ଟାଇମ୍ରେ ସାଂସଦର ଦାୟିତ୍ୱ ନେଇଛନ୍ତି, ଯେତେବେଳେ କରୋନା ମହାମାରୀର କବ୍ଜାରେ ପୁରା ବିଶ୍ୱ ଥିଲା, ଏବେ ଆମ ଦେଶରେ ସ୍ଥିତି ବହୁତ ସଙ୍ଗୀନ, ଇକୋନୋମିକ ଅବସ୍ଥା ଭାରି ଖରାପ, ସେହି ସ୍ଥିତିରେ ଆପଣ ନେଇଛନ୍ତି, କ'ଣ ରହିଛି ପରିସ୍ଥିତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କିଛି କହିବେ? ନିହାତି ଭାବେ ଆମ ଏରିଆରେ ଯାହା ହେଇଥିଲା କଂଗ୍ରେସ ଅମଳରେ କାମ ହେଇଥିଲା, ମାତ୍ର ବହୁତ ସମସ୍ୟା ଅଛି, ଯେଉଁଟାକି ଏବେ ବି ଆମ ମୋବାଇଲ ନେଟୱାର୍କ କନେକ୍ଟିଭିଟି ନାହିଁ, ମେଡ଼ିକାଲ କଲେଜର ସୁବିଧା ନାହିଁ, ମାନେ ମେଡ଼ିକାଲ ଫେସିଲିଟିର ଇନଫ୍ରାଷ୍ଟ୍ରକ୍ଚର ସୁବିଧା ନାହିଁ, ରେଲ କନେକ୍ଟିଭିଟି ଏବେ ପର୍ଯ୍ୟନ୍ତ ଗୁଣପୁର ଦେବାର ହେଇନାହିଁ, ସେ ଅନେକ ସମସ୍ୟା ଅଛି ଯେଉଁଟାକି ପାର୍ଲାମେଣ୍ଟରେ ଉପସ୍ଥାପନ କରି ମୁଁ ଚେଷ୍ଟା କରି ତା'ର ସମାଧାନ କେମିତି କରିବା ପାଇଁ। ପୁଣି ତଳସ୍ତରରେ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଅଛି ଅନେକ କାର୍ଯ୍ୟକ୍ରମରେ, ଯେମିତି ରାଜ୍ୟ ସରକାରର ହେଉ କି କେନ୍ଦ୍ର ସରକାରର, ପଇସା ଆସେ ସେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଉଛି କି ନା, ସେ ରିଭ୍ୟୁ କରିବାଟା, ଅଡିଟ୍ କରିବାଟା, ସେଗୁଡ଼ାକରେ ମୁଁ ଅନୁମାନ କରୁଛି। ବାକି ଆଉ ଗୋଟେ ଗୁରୁ ଦାୟିତ୍ୱ ରହିଲା ମୋର କି ଆମେ କେମିତି ଆଦିବାସୀମାନଙ୍କୁ ଆହୁରି ସୁଦୃଢ଼ କରିକିନା ତାଙ୍କୁ ନେତା କେମିତି ବନେଇକିନା ତାଙ୍କ ପଲିଟିକାଲ ସ୍ପେସ୍ରେ ତାଙ୍କ ଆକ୍ଚୁଆଲ ପାୱାରଟା କେମିତି ୟୁଟିଲାଇଜ୍ କରିପାରିବେ, ସେଇପାଇଁ ଆମେ ପ୍ରୟାସ କରିବୁ। ଆଜ୍ଞା, କ'ଣ ରହିଛି କରୋନାର ସ୍ଥିତି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି? ନିଶ୍ଚିତ ଭାବରେ, ତ ୱେଭ୍ ୱାନ୍ ଯେତେବେଳେ କରୋନା ସଂକ୍ରମିତ ହେଇଥିଲା, ସେତେବେଳେ ଆମେ ଗାଁ ଗହଳିରେ କରୋନା ଯାଇନଥିଲା, ମାତ୍ର ୱେଭ୍ ଟୁ ଏବେ ଦେଖୁଛୁ ଆମ ଲାଞ୍ଜିଆ ସଉଡ଼ା ମାନେ ହୁଅନ୍ତୁ କି ଡଙ୍ଗରିଆ କଣ୍ଡ ହୁଅନ୍ତୁ କି ବଣ୍ଡ ଜାତି ହୁଅନ୍ତୁ, ତାଙ୍କମାନଙ୍କୁ ଏବେ ସଂକ୍ରମିତ କରିସାରିଛି, ଯେଉଁଟା ବହୁତ ଦୁର୍ଭାଗ୍ୟଜନକ। କାହିଁକି ଆମ ରୁରାଲ ଇନଫ୍ରାଷ୍ଟ୍ରକ୍ଚର୍ଟା, ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର୍ଟା ଜମା ଠିକ୍ ନାହିଁ। ଏବେ ବି ଦେଖିବେ ଆପଣ ଦିନକୁ 500 ଆମ ରାୟଗଡ଼ା ଓ କୋରାପୁଟ ଜିଲ୍ଲା ମିଶିକିନା 500 ଖଣ୍ଡେ କେସ୍ ବାହାରୁଛି। ଆଉ ଟିକାକରଣ ବି ବହୁତ ସ୍ଲୋ ପ୍ରୋସେସ୍ରେ ଚାଲିଛି, କୋରାପୁଟ ଜିଲ୍ଲାରେ ଏବେ ଆରମ୍ଭ ହେଇଛି 18-44 ପାଇଁ, ମାନେ ରାୟଗଡ଼ା ଜିଲ୍ଲାରେ ଜମା ଏବେ ଆରମ୍ଭ ବି ହେଇନି। ତା ପାଇଁ ଆମ ପ୍ରୟାସ ଚାଲିଛି କେମିତି ଭ୍ୟାକ୍ସିନେସନ୍ ହେବ। ପୁଣି ଆମ ଡିଜିଟାଲ ଡିଭାଇଡ଼ ବହୁତ ବଡ଼ ଅଛି, ସେଇଠି ମୋବାଇଲ କନେକ୍ଟିଭିଟି ନାହିଁ, ମୋବାଇଲ ଟାୱାର ନାହିଁ। ସେ ଟିକାକରଣ ଯଦି କୋୱିନ୍ ଆପ୍ଲିକେସନ୍ରେ ଆପଣ ଯଦି ଆଶା କରିବେ କି ଆମ ଆଦିବାସୀମାନେ ତାଙ୍କେ ଯାଇକିନା ଓଟିପି ସଂଗ୍ରହ କରିବେ, କ୍ୟାପଚର୍ ହେଇକିନା ବୁକିଂ କରିବେ, ସେଇଟା ସମ୍ଭବ ନୁହେଁ। ତ ତା ପାଇଁ ଆମେ ଗୋଟେ ଅଲଗା ଏସ୍ଓପି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି କି ଆପଣ ଯେମିତି ଦେଖିବେ କି ଲୋକମାନେ ଠିକ୍ ଭାବରେ ଟିକା ପାଇପାରିବେ, ତାଙ୍କ ସଚେତନ କେମିତି କରାଯିବ, ଏହି ସମୟରେ ବିଭିନ୍ନ ଜିନିଷ କରାଯାଉଛି। ଏମ୍ପି ଲାଟ୍ରୁ ମୁଁ 1.5 କୋଟି ଟଙ୍କା ପାଖାପାଖି ମୁଁ ଅଲରେଡ଼ି ଖର୍ଚ୍ଚ କରିସାରିଛି ରାୟଗଡ଼ା କୋରାପୁଟ ଜିଲ୍ଲା ପାଇଁ। ଗୋଟେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦିଆହେଇଛି କୋରାପୁଟରେ, ରାୟଗଡ଼ାରେ ବି ଗୋଟେ ଆମ୍ବୁଲାନ୍ସ ଦିଆହେଇଛି। ପୁଣି ଯେଉଁ ପିପି କିଟ୍, ସାନିଟାଇଜର ଏଗୁଡ଼ାକ ସବୁ ବନ୍ଦୋବସ୍ତ ପାଇଁ ଅଲରେଡ଼ି ଏମ୍ପି ଲାଟ୍ରୁ ମୁଁ ସାଙ୍କ୍ସନ୍ କରିଛି। ପ୍ଲସ୍ ଯେଉଁ କୋଭିଡ୍ ହସ୍ପିଟାଲ ଜେକେରେ, ସେଇଠି କେମିତି ଭେଣ୍ଟିଲେଟର ଲାଗିବ, ପୁଣି କୋରାପୁଟ ମେଡ଼ିକାଲ କଲେଜରେ କେମିତି ଆମେ ICU ବେଡ୍ ବଢ଼େଇ ପାରିବୁ, ଜୟପୁର କୋଭିଡ୍ ହସ୍ପିଟାଲ କେମିତି ବଢ଼େଇ ପାରିବୁ, ସେ ପ୍ରୟାସ ଅଛି। ଏଚ୍ଏଲ୍ ଏବେ ମଝିରେ
ମୋ ଦରଖାସ୍ତ ପରେ ତାଙ୍କେ ଗୋଟେ କୋଭିଡ୍ ହସ୍ପିଟାଲ ନିର୍ମାଣ କଲେ। ନାଲକୋ ସହିତ ବି କଥା ହେଉଛି, ମୁଁ ଉତ୍କଳ ଆଲୁମିନିୟମ ସହିତ ବି କଥା ହେଉଛି। ଦେଖିବ ଯଦି ଜେକେ ଏମ୍ଫାଇ ଏଗୁଡ଼ା ସବୁ ଫ୍ୟାକ୍ଟ୍ରି ଗୁଡ଼ାକ ଅଛନ୍ତି, ତାଙ୍କେ କିଛି ସାହାଯ୍ୟ କରିପାରିବେ, ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ। ଆଜ୍ଞା ଆଜ୍ଞା, ଆପଣ ଗୋଟେ ଟିକାକରଣକୁ ନେଇ ଗୋଟେ ବଡ଼ କ୍ୱେଶ୍ଚିନ୍ କାଲି ରେଜ୍ କରିଥିଲେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପଣ ଲେଟର ଦେଇଛନ୍ତି ଏଇ ଇଏକୁ ନେଇକି, ଟିକାକରଣର କ'ଣ ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ମୁଁ ଆରମ୍ଭ କରୁଛି ଆମ ମୋ ଜିଲ୍ଲା ମୋ କନଷ୍ଟିଚୁଏନ୍ସି ବିଷୟରେ। ଆମର ସମସ୍ୟା ଅଛି କି ଗୋଟେ ତ ଟିକା ନାହିଁ, ବହୁତ କମ୍ ମାତ୍ରାରେ ଫ୍ରଣ୍ଟଲାଇନ୍ ୱାରିୟର୍ସ ମାନେ ଏବେ ପାଇଛନ୍ତି ଟିକାକରଣ। ଇଣ୍ଡିଆ ବି ବହୁତ ପଛେଇ ଯାଇଛି ଟିକାକରଣରେ। ଯେତେବେଳେ ସବୁ ଦେଶ US, ୟୁରୋପିଆନ୍ ୟୁନିଅନ୍ ତାଙ୍କେ 600 million, 500 million ଏମିତି ଅର୍ଡ଼ର କରୁଥିଲେ, ଇଣ୍ଡିଆ ଜାନୁଆରୀ 2020 ମସିହାରେ ତାଙ୍କେ 21 ମସିହାରେ ତାଙ୍କେ ମାତ୍ର ଗୋଟେ 1 crore ଟିକା ତାଙ୍କେ ଅର୍ଡ଼ର କରୁଛନ୍ତି, ଯେଉଁଟା ବି ବହୁତ ଅଭାବ ଅଛି। ତାଙ୍କେ ଭାବିଲେ, ଯେଉଁ କେନ୍ଦ୍ର ସରକାର ଭାବିଲେ କି ଆମେ କରୋନା ବିଜୟ ଲାଭ କରିସାରିଛୁ, ସେଇପାଇଁ ତାଙ୍କେ ବାବା କରିକିନା ତାଙ୍କେ ବିଜୟ ସେ ଟିକା ଉତ୍ସବ ସବୁ କରିସାରିଥିଲେ। ୱେଭ୍ ଟୁ ଆସିଲା, ବହୁତ ଅନଏକ୍ସପେକ୍ଟେଡ଼ଲି ଆସିଲା, ଆମେ ତ ଜାଣିଥିଲୁ, ମାତ୍ର ସରକାର ଅନଏକ୍ସପେକ୍ଟେଡ଼ଲି ଆସିଲା ଏଇଟା। ସେତେବେଳେ ଏବେ କେନ୍ଦ୍ର ସରକାର ହାତ ଛଡ଼ା କରି କହିଲେ କି ରାଜ୍ୟ ସରକାରମାନେ ଆପଣ ପ୍ରୋକ୍ୟୋର୍ କରନ୍ତୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଆମେ ଦେଖୁଥିଲୁ, ସେ ସବୁ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି କି ଆମେ ଟେଣ୍ଡର ଫ୍ଲୋଟ୍ କଲୁ, ଭାରତ ବାୟୋଟେକ୍, ସେରମ ଇନଷ୍ଟିଚ୍ୟୁଟ୍ ଏଗୁଡ଼ା ପାର୍ଟିସିପେଟ୍ କଲେନି, ପୁଣି ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି ସେଗୁଡ଼ା ବି ପାର୍ଟିସିପେଟ୍ କଲେନି। ତ ଗୋଟେ ଓଡ଼ିଶା ଭଳିଆ ରାଜ୍ୟ, ମହାରାଷ୍ଟ୍ର ହଉ କି ଗୁଜୁରାଟ, ତା ସହିତ କମ୍ପିଟ୍ କରିକିନା ସେ ଟିକା କେମିତି ଆଣିପାରିବେ, ସେଇଟା ସମ୍ଭବ ନୁହେଁ। ଏଇ ଆମେ ଡିମାଣ୍ଡ କରୁଛୁ, କଂଗ୍ରେସ ପାର୍ଟି ତରଫରୁ ବି କରୁଥିଲୁ, ଆମ ତରଫରୁ ବି କରୁଛୁ, ସବୁଦିନ 1 crore ଲୋକଙ୍କୁ ଟିକା ଦିଆଯାଉ, ତାକି ବର୍ଷ ଶେଷ ସୁଦ୍ଧା ଏଇଟା ହେଇଯିବ। ଆଉ ରାୟଗଡ଼ା କୋରାପୁଟରେ, ରାୟଗଡ଼ା ତ ଜମା 1845 ପର୍ଯ୍ୟନ୍ତ ଟିକା ନାହିଁ। ଆମ ଡିଜିଟାଲ ଡିଭାଇଡ଼ର ଗୋଟେ ବି ଅଲଗା ସମସ୍ୟା ଅଛି, ଯେଉଁ କୋୱିନ୍ ଆପ୍ଲିକେସନ୍କୁ ଆପଣ ଲାଇନ୍ କରିଦେଇଛନ୍ତି ଏ ଟିକାକରଣ ପାଇଁ, ଏଇଟା ସମ୍ଭବ ନାହିଁ। ତ ତା ପାଇଁ ଗୋଟେ ଅଲଗା SOP କରନ୍ତୁ, ଯେମିତି PDS ଅଛି ସେଇଭଳିଆରେ ଆପଣ ଟିକା ବି କରନ୍ତୁ, କି ସେମିତି ଲୋକ କେମିତି ଘର ଘର ଯାଇକିନା ପହଞ୍ଚି ପାରିବେ ଟିକା। ଆଜ୍ଞା, ଇଏ ଭାବୁଛନ୍ତି ଏଥିପାଇଁ ସମସ୍ତ କେନ୍ଦ୍ର ସରକାର ଦାୟୀ, ଏଇ ଯେଉଁ ଟିକାକରଣ ବ୍ୟବସ୍ଥାରେ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ସେ ହେଇପାରୁନାହିଁ? କମ୍ପ୍ଲିଟଲି, ଏଇଟା 100% ମୋଦି ସରକାର ପାଇଁ କମ୍ପ୍ଲିଟଲି ଦାୟୀ। କାରଣ କାହିଁକି ବୋଲେ, ତାଙ୍କେ 6 crore ଟିକା ଏକ୍ସପୋର୍ଟ କଲେ ଯେଉଁ ଟାଇମ୍ରେ ଆମ ଲୋକମାନେ ଟିକା ପାଇନାହାନ୍ତି। ଏଇଟା କ'ଣ ପାଇଁ କଲେ, ତାଙ୍କ ଇମେଜ୍କୁ ବଢ଼େଇବା ପାଇଁ କଲେ, ଯେଉଁଟାକି ଆବଶ୍ୟକ ଥିଲା। ଯେତେବେଳେ ଆମ ପାଖରେ ଟିକା ନାହିଁ, ଆମ ଲୋକଙ୍କୁ 3 crore ଟିକା ଦେଇକିନା 6 crore ଆପଣ ଏକ୍ସପୋର୍ଟ କରିବେ, ଆପଣ ଜବାବ କେମିତି ଦେବେ କି ଏଇଟା କାର ଭୁଲ? ପୁଣି ଯେତେବେଳେ ଏବେ ଟିକାର ଆବଶ୍ୟକତା ହେଲା ୱେଭ୍ ଟୁରେ, ସେତେବେଳେ ଆପଣ କେମିତି ଷ୍ଟେଟ୍କୁ କହିଦେଲେ କି ତୁମେ ନିଜେ ଟେଣ୍ଡର ଫ୍ଲୋଟ୍ କର, ପ୍ରାଇଭେଟ୍ ହସ୍ପିଟାଲ୍ମାନଙ୍କୁ କହିଲେ କି ତୁମେ ନିଜେ ଟିକା କିଣିକିନା ବାଣ୍ଟ? ତ ଗୋଟେ ଟିକାର 3 ଦାମ୍ ରାଜ୍ୟ ସରକାର ପ୍ରୋକ୍ୟୋର୍ କରୁଛନ୍ତି, କେନ୍ଦ୍ର ସରକାର କରୁନାହାନ୍ତି। ଏଇଟା ବହୁତ ମାନେ ରେସ୍ପନ୍ସିବିଲିଟି ରହିଲା ମୋଦି ସରକାର ଉପରେ, ନିହାତି ଭାବେ ତାଙ୍କେ ଜିମ୍ମେଦାରୀଟା ଆମେ ତାଙ୍କୁ ଅପୋଜ୍ କରି ଆସିଛୁ, ପାର୍ଲାମେଣ୍ଟରେ ବି ଘେରିବୁ ତାଙ୍କୁ। ଷ୍ଟେଟ୍ରେ ଠିକ୍ ଚାଲିଛି ମ୍ୟାନେଜମେଣ୍ଟ? ଷ୍ଟେଟ୍ରେ ଆପଣ ଦେଖିବେ, ଯଦି ନବୀନ ବାବୁ 25 April ଗୋଟେ ଟ୍ୱିଟ୍ କରିଥିଲେ କି ସବୁ ଓଡ଼ିଆବାସୀକୁ ଆମେ ଫ୍ରିରେ ଟିକା ଦେଇଦେବୁ, ସେଇ ଟାଇମ୍ରେ ନା ତାଙ୍କେ ଟେଣ୍ଡର ଫ୍ଲୋଟ୍ କରୁଥିଲେ, ନା ଜାଣିଥିଲେ କି ଟିକା କେଉଁଠୁ କିଣିବେ। ଗୋଟେ ଆପଣ ପଇସା 2000 crore ଟଙ୍କା ଆଲୋକେଟ୍ କରିକି ନା ଯଦି କହିବେ, ଏଇଟା ତ ମିଥ୍ୟା କଥା ନା। ପୁଣି ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ନବୀନ ବାବୁ କହିଲେ କି ଆମ କେନ୍ଦ୍ର ସରକାର କିଛି ସାହାଯ୍ୟ ଦରକାର ନାହିଁ, ସାଇକ୍ଲୋନ୍ ନିଆସ ପାଇଁ ଆମେ ନିଜେ ମ୍ୟାନେଜ୍ କରିବୁ। ଏଇ ଟାଇମ୍ରେ ଏମିତି ମ୍ୟାନେଜ୍ କରିବା କଥା ନାହିଁ, ଏଇଟା ସବୁ ରାଜ୍ୟକୁ ସାହାଯ୍ୟ କରିବା ଦାୟିତ୍ୱ କେନ୍ଦ୍ର ସରକାରର। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଆୱାଜ୍ ଉଠାଇବେନି, କେନ୍ଦ୍ର ସରକାର ଆପଣ ଜମା ସାହାଯ୍ୟ କରିବେନି। 7 years BJD ତାଙ୍କ MP ମାନେ ସବୁ ବିଲ୍ରେ ସମର୍ଥନ କରିଆସିଛନ୍ତି ମୋଦି ସରକାରକୁ ଅନ୍କଣ୍ଡିସନାଲି, ତ ତାର କିଛି ଜବାବ ତ ମିଳୁ, କିଛି ମୋଦି ସରକାର ତାଙ୍କେ ଦିଅନ୍ତୁ, ସେଇଟା ହେଉନି। ତ ରାଜ୍ୟ ସରକାର ବି ଫେଲ୍ କରୁଛି ଭ୍ୟାକ୍ସିନେସନ୍ରେ ଆଟଲିଷ୍ଟ, ଆଉ କରୋନା ମ୍ୟାନେଜମେଣ୍ଟ ବି ଆପଣ ଦେଖିବେ ମୟୂରଭଞ୍ଜରେ ସେ ଦୃଶ୍ୟ ଗୁଡ଼ା ଯେଉଁ ଦେଖିଥିଲୁ, ବାଥରୁମ୍ରେ ପଡ଼ିଥିଲେ ବିନା ଡ୍ରେସ୍ରେ, ପୁଣି ଯେଉଁ ଆମ ଅନେକ ଜାଗାରେ ଖାଦ୍ୟ ମିଳାଯାଉନି, ଲୋକ ହସ୍ପିଟାଲ ଗଲେ ଜଣାପଡ଼ୁନି କି ତାଙ୍କର ଅବସ୍ଥା କ'ଣ। ଆଉ ମେନ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏଇଟା ଖାଲି ଭୁବନେଶ୍ୱର କଟକରେ ରହିଅଛି, ଆମ ଗାଁ ଗହଳିରେ ICU ନାହିଁ, ବହୁତ କଷ୍ଟରେ ICU ଗୁଡ଼ାକ ଯୋଗାଡ଼ କରୁଛୁ। ରେଫରାଲ୍ ସିଷ୍ଟମ୍ ବି ଠିକ୍ ନାହିଁ, କୋରାପୁଟ ଯଦି କିଏ ରେଫର କରିବେ ତାହେଲେ 400 km ଭୁବନେଶ୍ୱର ଆସିବା ପାଇଁ, ସେ ରାସ୍ତାରେ ପ୍ରାଣ ଟ୍ୟାକ୍ କରୁଛନ୍ତି। ନିହାତି ଭାବେ 20 years ବହୁତ ବଡ଼ ଟାଇମ୍ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚରକୁ, ଯେଉଁକି ହେଲ୍ଥ ହେଉଛି ଷ୍ଟେଟ୍ ସବଜେକ୍ଟ, ନବୀନ ବାବୁ ପୁରା ଦାୟୀ ହେବା ପାଇଁ କେମିତି ଆମ ହେଲ୍ଥ ସିଷ୍ଟମ୍କୁ ଭୁଜୁଡ଼ି ଯାଇଛି। ଆଜ୍ଞା ଆଜ୍ଞା, ଆପଣ ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କଥା କହିଲେ, ଆପଣଙ୍କ ଜିଲ୍ଲାରେ ଯେଉଁ ହସ୍ପିଟାଲଟା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନେଇ ଆସିଲେ, ଆପଣ ଜୟପୁରକୁ ନେଇ ଆସିଲେ, ଆଉ ହସ୍ପିଟାଲ ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ ରହିଲା, ମେଡ଼ିକାଲ କଲେଜ ରହିଲା ଆପଣଙ୍କର କୋରାପୁଟରେ,
ହସ୍ପିଟାଲ ଠିକ୍ସେ କାମ କରୁଛି ଆପଣଙ୍କର? ନା, ଇଟ୍ସ ମଚ୍ ମୋର ସ୍କୋପ୍ ଫର୍ ଇମ୍ପ୍ରୁଭମେଣ୍ଟ। ଆପଣ ଦେଖିବେ ଯଦି ଆମେ ରାୟଗଡ଼ାରେ ଗୋଟେ ମେଡ଼ିକାଲ କଲେଜ ପାଇଁ ବି ଆମେ ଦାବି କରି ଆସିଥିଲୁ, ଏଇଟା ଖାଲି ଆମେ ପଲିଟିକାଲ ଦାବି ନଥିଲା, ସବୁ ଜନସାଧାରଣ, ସବୁ ଲୋକମାନେ, ସିଭିଲ ସୋସାଇଟି, ସବୁ ଟ୍ରେଡ୍ ୟୁନିୟନ୍, ପ୍ରେସ୍ ୟୁନିୟନ୍, ସବୁ ମିଶିକିନା ଆମେ ମେମୋରାଣ୍ଡମ୍ ଦେଇଥିଲୁ। ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ବି ଚିଠି ଲେଖିଥିଲେ ଡକ୍ଟର ହର୍ଷବର୍ଦ୍ଧନଙ୍କୁ କି ରାୟଗଡ଼ାରେ ମେଡ଼ିକାଲ କଲେଜ କରାଯିବ ବୋଲି। ଡକ୍ଟର ହର୍ଷବର୍ଦ୍ଧନ ନିଜେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ପାର୍ଲାମେଣ୍ଟରେ, ଯଦି ରାଜ୍ୟ ସରକାର DPR ପଠାଇବ ମୁଁ ଆପ୍ରୁଭ୍ କରିଦେବି। ହେଲେ ବି ଏତେ ସବୁ ଜିନିଷ ଥାଇକିନା ଆମ ଜାଗା ଅଛି, ସେଇଠି ଦରକାର ଅଛି, ଆଦିବାସୀ ଅଞ୍ଚଳ ଜାଗା, ସେଇଟା ଆମେ ଡିମାଣ୍ଡ କରିଆସୁଛୁ, ଲୋକର ଡିମାଣ୍ଡ ଅଛି, କିଛି ହେଲ୍ଥ ସିଷ୍ଟମ୍ ନାହିଁ। ରାଜ୍ୟ ସରକାର DPR ପଠାଇବା ପାଇଁ ବିଫଳ ହେଲେ, ଯାହା ପାଇଁ ଏ ସୁଯୋଗ ଯେଉଁ ରାୟଗଡ଼ାରେ ଗୋଟେ ମେଡ଼ିକାଲ କଲେଜ ହେବା କଥା ସେଇଟା ହେଇପାରିଲାନି, ଏଇଟା ବହୁତ ଦୁଃଖଦାୟକ। ପୁଣି ଆପଣ ଯଦି କୋରାପୁଟ ବିଷୟରେ କହିବେ, ଏବେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ରିଭ୍ୟୁ କଲା ପରେ ଏବେ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେଇସାରିଛି, ଯାହା ଯାହା ତା'ର ଅସୁବିଧା ଅଛି ସେଟା ଆମେ ହାଇଲାଇଟ୍ କରିବା ଚେଷ୍ଟା କରିବୁ। DHH ଯେଉଁ ଆମ କୋରାପୁଟ DHH ଜୟପୁର ଯେଉଁ ଅଛି, ଆଉ ପୁଣି ରାୟଗଡ଼ା DHH, ସେଇଠି ICU ବନ୍ଦୋବସ୍ତ ନାହିଁ। ସେ ICU ବେଡ଼୍ ଗୁଡ଼ାକ କେମିତି ନିର୍ମାଣ କରିପାରିବୁ, ସେ ମେଡ଼ିକାଲ ଇନ୍ଷ୍ଟ୍ରୁମେଣ୍ଟସ୍ କେମିତି ଆଣିପାରିବୁ, ସେ ଡକ୍ଟରମାନଙ୍କର ବି ଅସୁବିଧା, ଲୋକମାନେ ଆଣ୍ଡିବାଡ଼ି କୋରାପୁଟ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବାକୁ ଚାହୁଁନାହାନ୍ତି, ଅନେକ ସମସ୍ୟା ଅଛି ଯାହାର ସମାଧାନ ମୁଁ ନିଶ୍ଚିତ ଭାବେ ଜାଣିଛି କି ଦିନେ ଦୁଇ ଦିନ ଭିତରେ ହେଇପାରିବନି। ଆପଣଙ୍କ ପରିବାର ଲୋକ ବହୁ ସମୟ ଧରି ସେଇ ଅଣ୍ଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ପାୱାରରେ ରହିଥିଲେ, କଂଗ୍ରେସ ଦୀର୍ଘ ଦିନ ଧରି ଶାସନରେ ରହିଛି, ସେ ଅଞ୍ଚଳର ଗଡ଼ ଥିଲା କୋରାପୁଟ ଏବଂ କେନ୍ଦ୍ରରେ ମଧ୍ୟ ରହିଥିଲା କଂଗ୍ରେସ ସରକାର, ଭାବୁନାହାନ୍ତି କି ସେ ଅଞ୍ଚଳରେ ଖାଲି ଏତେ ବଡ଼ ବଡ଼ ନେତା ଜନ୍ମ ହେଇଗଲେ କିନ୍ତୁ କାମ କିଛି ହେଇନି? ଏଇ କ୍ୱେଶ୍ଚିନ୍ଟା ମୁଁ ସମସ୍ତେ ପଚାରନ୍ତି, ମୁଁ କହିବାକୁ ଚାହୁଁଛି ଯାହା ଡେଭଲପମେଣ୍ଟ ଆଣ୍ଡିଭାଇଡ଼ କୋରାପୁଟରେ ଅଛି ସେ କଂଗ୍ରେସ ଟାଇମ୍ରେ ହେଇଛି। ଆପଣ ନାଲ୍କୋ ଦେଖିବେ, ଉତ୍କଳ ଆଲୁମିନିୟମ୍ ଦେଖିବେ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ବି UP ଆମେ ଏଇଟା ଦେଇଛୁ, କୋରାପୁଟ ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା ବି ଆମେ ଦେଇଛୁ। ଆଉ ବାକି ବାବା ରାମଚନ୍ଦ୍ର ଉଲ୍ଲାଖ ଯେତେବେଳେ ଆଦିବାସୀ ମନ୍ତ୍ରୀ ଥିଲେ, ଆପଣ ଦେଖିବେ ଗାଁ ଗହଳିରେ ଆଶ୍ରମ, ଯେଉଁ ଆଦିବାସୀ ହଷ୍ଟେଲ, ସ୍କୁଲ, ଏଗୁଡ଼ା ସବୁ ନିର୍ମାଣ କରିଆସିଛନ୍ତି। ମାତ୍ର ଆପଣ ଦେଖିବେ ତାପରେ ଯେଉଁ ଡେଭଲପମେଣ୍ଟ କଣ୍ଟିନ୍ୟୁ ହେବା କଥାରେ ସେଇଟା ରହିଯାଇଛି ବହୁତ ଟାଇମ୍। ଏବେ ଯେମିତି ଆମେ ଟାଇମ୍ ବଢ଼ୁଛି, ଆମେ ସେ ଡିମାଣ୍ଡ ବି ଚେଞ୍ଜ ହେଉଛି। ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟ ତ UP ଗଭର୍ଣ୍ଣମେଣ୍ଟ ତ କରିଦେଲା, ଆନାଉନ୍ସ କରିଦେଲା, ତାପରେ ସବସିକୁଏଣ୍ଟ ଗଭର୍ଣ୍ଣମେଣ୍ଟରେ ତାକୁ କ୍ୟାରି ଫରୱାର୍ଡ଼ କରାହେଇଛି ସେସବୁ ଜିନିଷ ଗୁଡ଼ାକୁ। ମୋର କହିବା କଥା, ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା କଥା ସେହି ପ୍ରକାର ଡେଭଲପମେଣ୍ଟ ହେଇପାରିଛି କି? ଗୋଟେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସେଣ୍ଟ୍ରାଲ ୟୁନିଭର୍ସିଟି ଗୋଟେ ଯଦି କଥା ଦେଖିବେ, ସେଠି ବାରମ୍ବାର ବାହାରୁଛି ରିକ୍ରୁଟମେଣ୍ଟ ପାଇଁ ଫାକଲ୍ଟିଙ୍କର, ଷ୍ଟାଫ୍ଙ୍କର, ଯେଉଁଟାକି ଟିଚିଂ ଷ୍ଟାଫ୍ଙ୍କର ରିକ୍ରୁଟମେଣ୍ଟ ହେଉନି। ଯେଉଁ ଉଦ୍ଦେଶ୍ୟରେ ସେଣ୍ଟ୍ରାଲ ୟୁନିଭର୍ସିଟି କରାଯାଇଥିଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେଇ ପର୍ପସ୍ରେ ସେ କାମ କରିପାରୁଛି କି? ନାଇଁ, ନିହାତି ଭାବେ ମୁଁ ପାର୍ଲାମେଣ୍ଟରେ ଉଠିଛି କି ସେଇ ପର୍ପସ୍ ହେଇପାରୁନି। VC ପୋଷ୍ଟ ଖାଲି ଥିଲା, ସେଇଟା ବହୁତ ଲଢ଼ିଲା ପରେ ସେଇଟା ଏବେ ଫିଲ୍ ହେଇଛି। ଯେଉଁ ଟିଚର୍ ଭେକେଣ୍ଟ ଅଛି ସେଇଗୁଡ଼ାକ ବି ବାରମ୍ବାର ମୁଁ ଉପସ୍ଥାପନ କରୁଛି। ଦେଖନ୍ତୁ, ଆଗ ଦିନରେ ଯାହା କାମ ହେଇଥିଲା ତା'ର ହିସାବ ବି ମୋ ପାଖରେ ଅଛି। ମାତ୍ର ଏବେ ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ରାଜ୍ୟରେ ଓ କେନ୍ଦ୍ରରେ ସରକାର ଅଛନ୍ତି, ତାଙ୍କର ଦାୟିତ୍ୱ ରହିଲା କି ଯେଉଁ ଯେଉଁ ଡେଭଲପମେଣ୍ଟ ଗ୍ୟାପ୍ ଅଛି ତାକୁ କେମିତି ଫୁଲଫିଲ୍ କରି ଆଗକୁ ଯିବା ପାଇଁ। ଯଦି ଆମ କଂଗ୍ରେସ ଟାଇମ୍ରେ କ'ଣ ହେଇଥିଲା, ବହୁତ ଜିନିଷ ହେଇଥିଲା। ଆପଣ ଯେତେ ସବୁ ବଡ଼ ଡ୍ୟାମ୍ ଦେଖିବେ, ଯେତେ ସ୍କୁଲ ଗୁଡ଼ାକ ଦେଖିବେ, ଯେତେ ଆମ ହସ୍ପିଟାଲ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହଉ, ଆମେ ସବୁ ଆନାଉନ୍ସ କରୁଥିଲୁ, ମାତ୍ର ଗୋଟେ କଣ୍ଟିନ୍ୟୁଟି ରହିବା ଦରକାର। ଯେଉଁଠିକି ଗୋଟେ ହସ୍ପିଟାଲରେ ଗୋଟେ ବିଲ୍ଡିଂ ରହିଗଲେ ତ କିଛି ହେବ ନାହିଁ ନା, ସେଠି ପ୍ରପର୍ ଟ୍ରିଟମେଣ୍ଟର ବ୍ୟବସ୍ଥା ରହିବା ଦରକାର। ଯଦି ରେଫରାଲ ହସ୍ପିଟାଲ ଯଦି ଛୋଟ ବେମାରୀକି ଛାଡ଼ିଦେଲେ, ଯଦି ଟିକେ ବଡ଼ ବେମାରୀ ହେଉଛି, ଆପଣ ଆନ୍ଧ୍ରକୁ ଯାଉଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି, ଲୋକ ବାଟରେ ମରିଯାଉଛି, ସେଭଳିଆ ହସ୍ପିଟାଲ ଥାଇ କେତେ ନ ଥାଇ କେତେ? ଆପଣ ଉଠାଉଛନ୍ତି ପାର୍ଲାମେଣ୍ଟରେ ପ୍ରଶ୍ନ, କିନ୍ତୁ ତାର କିଛି ଫଲୋଅପ୍ ନେଉଛନ୍ତି ଯେ କ'ଣ ହେଉଛି କାମ? ନିହାତି ଫଲୋଅପ୍ ହେଉଛି, ରିଭ୍ୟୁ ହେଉଛି, ସେ ପ୍ରୋଗ୍ରେସ୍ ହେଉନି, ଖାଲି ଫଲୋଅପ୍ ହେଉଛି, ରିଭ୍ୟୁ ହେଉଛି, ଆଉ ଗୋଟେ ଇଚ୍ଛା ଶକ୍ତି ନାହିଁ କି ଅନ୍ଡିଭାଇଡ଼େଡ଼ କୋରାପୁଟକୁ କେମିତି ଡେଭଲପମେଣ୍ଟ କରାଯାଉ ବୋଲି। ସେ ଇଚ୍ଛା ଶକ୍ତି ଆଣିବା ପାଇଁ ଆମର ଅନେକ ଜିନିଷ, ଯେଉଁ ଆମର ମେନ୍ ସମସ୍ୟା ରହିଲା, ଯେଉଁ ପେନ୍ ରହିଲା କି ଅନଦେଖା କରୁଛନ୍ତି ଆମ ଡିମାଣ୍ଡମାନଙ୍କୁ, ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ମାନେ ଅଛନ୍ତି, ଖାଲି ମୁଁ ତ ଅପୋଜିସନ୍ରେ ଅଛି, ବିଜୁ ଜନତା ଦଳର ଆମ 7-14 ଖଣ୍ଡେ MLA ତାଙ୍କର ଅଛନ୍ତି, ତାଙ୍କର ମନ୍ତ୍ରୀ 3-4 ଅଛନ୍ତି, 2 ମନ୍ତ୍ରୀ ଅଛନ୍ତି, ତାଙ୍କମାନେ ନିଜ କଥା ତ ଶୁଣିବା କଥା। ଅନଦେଖା ହେଉଛି, ନିହାତି ଭାବେ ଆପଣ ନେହେରୁକୁ ବ୍ଲେମ୍ କରିପାରିବେ ସବୁ ଜିନିଷ ପାଇଁ, ମାତ୍ର ଏବେ ଯେଉଁ ସରକାର ଅଛନ୍ତି 20 ଇଜ୍ ଏ ଲଙ୍ଗ୍ ଟାଇମ୍। ଆଉ ଯଦି ଏଇଟା ହେଉନି, ଆମେ ନିଶ୍ଚିନ୍ତ ଭାବରେ ସରକାର ଦୃଷ୍ଟି ଆକର୍ଷଣ କରିବୁ। ଗୋଟେ ଉଦାହରଣ ଦେଉଛି, ଯେତେବେଳେ ମୁଁ ଆମ୍ବୁଲାନ୍ସ ପାଇଁ ଲେଖିଦେଇଥିଲି MP ଲାଡ଼୍ରେ, ମୋତେ ରୋକ୍ଠୋକ୍ କଲେ, ବର୍ଷେ ଲାଗିଲା ସେ ଆମ୍ବୁଲାନ୍ସ ପ୍ରକ୍ୟର କରିବା ପାଇଁ। ମୋ MP ଲାଡ଼୍
ଫଣ୍ଡ ରିକମେଣ୍ଡ କରୁଛି, ଦେଢ଼ ବର୍ଷର ପଡ଼ି ରହିଛି ସେଇଟା କାମ ସରୁ ନାହିଁ, ବାରମ୍ବାର ବିଡିଓ ଜେଇ ସମସ୍ତଙ୍କୁ ମୁଁ ଫଲୋଅପ୍ କରୁଛି, ମୋ କାମ କ'ଣ ଫଲୋଅପ୍ କରିବାଟା ନିହାତି ଭାବେ ଢିଲା ଢିଲି ଚାଲିଛି, ଯେଉଁଟାକି ଲୋକ ସଚେତନ ହେବା ଦରକାର କି କ'ଣ ଚାଲୁଛି ଆପଣଙ୍କ ଭିତରେ। ଆମର ଇଚ୍ଛା ଶକ୍ତି ଅଛି, ଆମେ ଲଢ଼ିବୁ, ଲଢ଼ି ଆସିଛୁ, ଲଢ଼ିବୁ, ମାତ୍ର ଏ ଦ ବକ୍ ଷ୍ଟପ୍ସ ୱିଥ୍ ନବୀନ ପଟ୍ଟନାୟକ ଆଣ୍ଡ ନରେନ୍ଦ୍ର ମୋଦି। ଯଦି ଡେଭଲପମେଣ୍ଟ ରହିଯାଇଛି ତ ନିହାତି ଭାବେ ତାଙ୍କେ ଜିମ୍ମେଦାର, ଆପଣମାନେ ଜିମ୍ମେଦାର ନୁହଁ, ଆମେ ଆମେ ଅପୋଜିସନ ହିସାବରେ ଯାହା କରିବା କଥା, ପଚାଶ ବର୍ଷ ଶାସନ କଲେ ଆପଣମାନେ ଜିମ୍ମେବାର ବି ନେବେନି, ଯେଉଁ ପଚାଶ ବର୍ଷ ଶାସନ ହେଲାଣି ନିହାତି ଭାବେ ମୁଁ ଏମିତି କହୁନି କି ଆମେ ସବୁ ଭଲ କାମ କରିକିନା ସବୁ ସାରିଦେଇଛୁ, ସାରିଥିଲେ ଏତେ ସବୁ ସମସ୍ୟା ଏବେ ରହିନଥାନ୍ତା। ନିହାତି ଭାବେ ଆମ ଯେତେବେଳେ ଟାଇମ୍ ଥିଲା ଯାହା କରିବା କଥା ଆମେ କରିସାରିଛୁ। ଆପଣ ଦେଖିବେ ଯଦି ଓଡ଼ିଶା କଥା ଆପଣ କୁହନ୍ତୁ, ଯାହା ହେଇଛି କଂଗ୍ରେସ ଟାଇମ୍ରେ, ଯଦି କୋଷ୍ଟାଲ ଏରିଆକୁ କମ୍ପେୟାର କରିବା ଆମେ ସେଇ ସାଉଥ ଓଡ଼ିଶା ସାଙ୍ଗରେ, ସେ ଆଦିବାସୀ ଜାଗା ସାଙ୍ଗରେ, ଡେଭଲପମେଣ୍ଟର ଗୋଟେ ବଡ଼ ଗ୍ୟାପ୍ ରହିଯାଉଛି। ଆଉ କୁହାଯାଉଛି ଯେ ଯେ କୋଷ୍ଟାଲ ଓଡ଼ିଶା ପାଇଁକି, ଏ କୋଷ୍ଟାଲ ଓଡ଼ିଶା ପାଇଁ ଯେମିତି ଲୋକମାନେ ସରକାରଙ୍କର ରହୁଛି କିମ୍ବା ଅଧିକାରୀମାନଙ୍କର ରହୁଛି, ସାଉଥ ଓଡ଼ିଶା ପାଇଁ ବିଶେଷ କରି କୋରାପୁଟ ଜିଲ୍ଲା ପାଇଁ ସେତିକି ସେମାନଙ୍କର ନଥାଏ। ସେମାନଙ୍କର ଟାଇମ୍ ପାସ୍ କେବଳ କରନ୍ତି ସେ ଜାଗାକୁ ଯାଇକି, ସେଠିକାର ପଲିଟିକାଲ ଲିଡର ହୁଅନ୍ତୁ, ସେଠିକାର ବ୍ୟୁରୋକ୍ରାଟ୍ସ ମାନେ ହୁଅନ୍ତୁ, ଯେଉଁମାନେ ଇଏମାନେ ଅଛନ୍ତି, ଆକୁ ଆପଣ କେମିତି ଦେଖନ୍ତି? ଦେଖିଲୁ ଟାଇମ୍ ପାସ୍ ତ ମୁଁ କହିବିନି, ଟାଇମ୍ ପାସ୍ ତ କରିଛନ୍ତି, ଫ୍ୟୁଚର୍ରେ ଯାହା ହେବ ଟିକେ ନିହାତି ଭାବେ ଷ୍ଟେପ୍ ମଦର୍ଲି ଆଟିଚ୍ୟୁଡ଼୍ ତ ରହୁଛି, ଏଇଟା ନିହାତି ଭାବେ ରହୁଛି। ଆଣ୍ଡ ତା ପାଇଁ ଆମକୁ ନିଶ୍ଚିନ୍ତ ଭାବରେ ଗୋଟେ ଆମ କଂଗ୍ରେସ ଟାଇମ୍ରେ କେ ଭି କେ ପ୍ୟାକେଜ୍ ଗୋଟେ ଥିଲା, ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଥିଲା ଯେଉଁଟାକି ଡେଭଲପମେଣ୍ଟ କରାଯିବ, ସେଇଟା ମୋଦି ସରକାର ଆସି 2016 ବନ୍ଦ କରିଦେଲେ। ସେଇଟା ଯେଉଁ ସ୍ପେଶାଲ୍ ବ୍ୟାକୱାର୍ଡ ଗ୍ରାଣ୍ଟ ଫଣ୍ଡ ଗୁଡ଼ାକ ଥିବ, ଏଗୁଡ଼ା ସବୁ ବନ୍ଦ ହେଇଯାଇଛି। ଏଗୁଡ଼ା କ'ଣ ପାଇଁ ହେଇଥିଲା? ଏଗୁଡ଼ା ଚାହୁଁଥିଲା କି କେବିକି ରିଜିଅନ୍ ହଉ କି ଆଣ୍ଡି ବାଇ କୋରାପୁଟ ଡିଷ୍ଟ୍ରିକ୍ଟ ହଉ, ସେଇଠି ଆମେ କେମିତି ଡେଭଲପମେଣ୍ଟ କରିପାରିବୁ, ଫୋକସ୍ ଡେଭଲପମେଣ୍ଟ କେମିତି କରିବୁ। ଏଇଟା ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, କାଶୀପୁର ଆସିଥିଲେ, ତା'ପରେ ସେ ଆଇଫାଟ୍ ଫଣ୍ଡ ଥିଲା, ଅନେକ ଜିନିଷ ଥିଲା, ସେସବୁଗୁଡ଼ା ସବୁ ଏବେ ବନ୍ଦ ହେଇଗଲା। ଯେତେ ଯାହା ଥିଲା ଆମେ ଚେଷ୍ଟା କରୁଥିଲୁ, ମାତ୍ର ଏବେ ସେ ସବୁ ଖତମ ହେଇଯାଇଛି। ନିହାତି ଭାବେ ଗୋଟେ ସେକେଣ୍ଡ ଷ୍ଟେଟ୍ କ୍ୟାପିଟାଲ୍ର ବି ଆମର ଡିମାଣ୍ଡ ଥିଲା, କେ ବି କେ ରିଜିଅନାଲ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ସେକେଣ୍ଡ ଷ୍ଟେଟ୍ କ୍ୟାପିଟାଲ୍ କରାଯାଉ, ଯେଉଁଟି ପାଇଁ ଗୋଟେ ଯେଉଁ ଡିଭିଜନ୍ ଅଫ୍ ଡେଭଲପମେଣ୍ଟ ଅଛି, ଯେଉଁ ଡିଜିଟାଲ୍ ଡିଭାଇଡ଼ ଅଛି, ଯେଉଁ ଡେଭଲପମେଣ୍ଟ ଡିଭାଇଡ଼ ଅଛି, ସେଇଟା ଟିକେ କମିବ ବୋଲି। ଆଜ୍ଞା, ଆପଣ ଆସିଲେ, ବିଦେଶରେ ରହୁଥିଲେ, ପାଠ ପଢ଼ିଲେ, ଯେତେବେଳେ କଂଗ୍ରେସର ଅବସ୍ଥା ସାଂଘାତିକ, ଯେତେବେଳେ ଏବେ କହୁଛନ୍ତି ଯେ କଂଗ୍ରେସରେ କେବଳ ନେତା ଅଛନ୍ତି, କର୍ମୀ ନାହାନ୍ତି, ସେ ସମୟରେ ଆପଣ ଆସିକି କଂଗ୍ରେସ ଜଏନ୍ କରିଗଲେ, ଆପଣ ଭାବୁନାହାନ୍ତି ଗୋଟେ ଭୁଲ ଡିସିସନ୍ ନେଇଛନ୍ତି? ଜମା ନାହିଁ, ମୁଁ ଜିତିକିନା ଆସିଛି, ଭୁଲ କେମିତି ଡିସିସନ୍ ହେବ? ଆଜ୍ଞା, ନିହାତି ଭାବେ ଆପଣ ଦେଖନ୍ତୁ, ରାଜନୀତିରେ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଆମେ ଅଛୁ ରାଜନୀତିରେ ଲୋକ ସେବା କରିବା ପାଇଁ, ଲୋକ ସହିତ ଜଡ଼ିତ ହେଇକିନା ଆମେ ଗ୍ରାସ୍ ରୁଟ୍ ଭୋଟ୍ କରିବାକୁ, ଆପଣ ଯେତେବେଳେ ଲୋକ ସହିତ ଥିବେ ନିହାତି ଭାବେ ତାଙ୍କେ ଆପଣଙ୍କୁ ଭୋଟ୍ ଦେବେ, ସେଇ ନା ପଇସା କାମ କରିବ, ନା ମସଲ ପାୱାର କାମ କରିବ, ନା କିଛି କାମ କରିବ। ଆଉ ଆପଣ ଦେଖିବେ କଂଗ୍ରେସ ଜିତିପାରୁନି, ମାତ୍ର ସବୁ ଗାଁରେ ଆମ କର୍ମୀମାନେ ଅଛନ୍ତି, ଗୋଟେ କଂଗ୍ରେସ ପକ୍ଷ ଲାଗିନା ଯେଉଁ ସଚେତ କର୍ମୀମାନେ ଅଛନ୍ତି, ଇଲେକ୍ସନ୍ ଟାଇମ୍ରେ ଭୋଟ୍ଟା ସିଫ୍ଟ ହେଇଯାଉଛି, ସେ ଦେଖୁଛନ୍ତି କି ଯଦି କଂଗ୍ରେସ ଜିତିପାରିବନି, ଆମ ଭୋଟ୍ ୱେଷ୍ଟ କରିବା ପାଇଁ ଲୋକମାନେ ଚାଲାକ୍ ହେଇଯାଇଛନ୍ତି। ଲୋକ ଚାଲାକ୍ ହେଇଛନ୍ତି ନା ନେତା ଚାଲାକ୍ ହେଇଗଲେଣି କଂଗ୍ରେସରେ? ସବୁ ନେତାମାନେ ବି ଲୋକମାନେ, କାହିଁକିନା ଆମ ଯେଉଁ ଯଦି ସ୍ଥାନୀୟ କର୍ମୀମାନେ କହୁଛନ୍ତି ତ ସେମାନେ ସିଫ୍ଟ କରୁଛନ୍ତି, ତାଙ୍କେ ଟାକ୍ଟିକାଲ୍ ଭୋଟିଂ କରୁଛନ୍ତି, ତା ପାଇଁ ନିହାତି ଆବଶ୍ୟକତା ଆମ ଇଲେକ୍ସନ୍ କଥା ଭୁଲିଯିବା କଥା, ଆମେ ଯାଇକି ଲୋକମାନେ ସେବା କରିବା କଥା, ଲୋକ ସହିତ ଜଡ଼ିତ ହେବା କଥା। ଯେତେବେଳେ ଆସିବ ଇଲେକ୍ସନ୍, ସେଇ ଟାଇମ୍ରେ ଆପଣ ଦେଖିବେ ଯଦି କାମ କରିବେ, ଆପେ ଆପେ ଲୋକ ଆପଣଙ୍କୁ ସପୋର୍ଟ କରିବେ। 2000 ପରେ ଗୋଟେ କମ୍ପ୍ଲିଟ୍ ସିଫ୍ଟ ହେଇଯାଇଛି ସେଠିକାର ପଲିଟିକ୍ସ ଭିତରେ, ନେତାମାନଙ୍କର କ'ଣ ଆଉ ଇଚ୍ଛା ନାହିଁ କଂଗ୍ରେସରେ କାମ କରିବା ପାଇଁ, ଏତେ ବଡ଼ ଦୁର୍ଘଟକୁ ବଞ୍ଚାଇ ପାରୁନାହାନ୍ତି? ଅନେକ ସମସ୍ୟା ଅଛି, ତ ଆପଣ ଦେଖିବେ ବହୁତ ଆମ ନେତାମାନେ ଏବେ ସିନିୟର ହେଇଗଲେଣି, ତାଙ୍କେ ରିଟାୟାର କରିସାରିଲେଣି, ଆଣ୍ଡ ବାକି ଯେଉଁ ୟୁଥ୍ ଲୋକମାନେ ଅଛନ୍ତି ତାଙ୍କେ ଆମେ ସେଇ ମାତ୍ରାରେ ଆକର୍ଷିତ କରିପାରୁନୁ, ମାନେ ୟୁଥ୍ମାନଙ୍କ ପାଇଁ ସ୍କୋପ୍ ନାହିଁ, ସ୍କୋପ୍ ଅଛି ମାନେ ସେ ଭଲ କ୍ୱାଲିଟି ଲିଡର୍ସକୁ ଆମେ ଆକର୍ଷିତ କରିପାରୁନୁ, କାହିଁକି ବୋଲି ତାଙ୍କେ ଗୋଟେ ଆମେ ଗ୍ୟାରେଣ୍ଟି ଦେଇପାରୁନୁ କି ଆମେ କେବେ ପାୱାରରେ ଆସିବୁ। ଆଉ ଲୋକମାନେ ଯେଉଁ ଆସୁଛନ୍ତି ଆମେ ଦେଖୁଛୁ, ତାଙ୍କର ବି ଗୋଟେ ଆଶା ଥିବ କି ଆମେ କେବେ କାଲି ପାୱାରରେ ଆସିବୁ କି ନାହିଁ, ସେଇ ଖାଲି ସମାଜସେବା କରିବା ଦୃଷ୍ଟିରେ ଲୋକମାନେ ଅଛନ୍ତି, ଅନ୍ଡାଉଟେଡ଼ଲି ବହୁତ କମ୍ ଅଛନ୍ତି, 30-40% ଥିବେ। ଆଗ କାଳରେ ଯେଉଁ ପଲିଟିକ୍ସ ହେଲା, ଇଟ୍ ୱାଜ୍ ବେସ୍ଡ ଅନ୍ ଆଇଡିଓଲୋଜି, ପାର୍ଟିର ଲାଇନ୍ କ'ଣ, ଆମ ପ୍ରିନ୍ସିପଲ୍ସ କ'ଣ, ଏ ଉପରେ ଥିଲା।
ଆଜିକାଲି ଅଛି କି ଆପଣ ଦେଖିବେ ଯେଉଁମାନେ ଆସୁଛନ୍ତି ପଲିଟିକ୍ସରେ ସେମାନେ କେମିତି କାମ କରିପାରିବେ, ଲୋକର କେମିତି ଉପକୃତ କରିପାରିବେ, କେମିତି ଡିଫରେନ୍ସ କରିପାରିବେ, ଏ ଉପରେ ଅଛନ୍ତି। ମେନଲି ଇଟ୍ସ ଅନ୍ ଗଭର୍ଣ୍ଣାନ୍ସ ଆଣ୍ଡ ଡେଭଲପମେଣ୍ଟ ଉପରେ ଲୋକମାନେ ଆସୁଛନ୍ତି। ଆଗରେ ଥିଲା ଆଇଡିଓଲୋଜି ଉପରେ, ଲେଫ୍ଟ ରାଇଟ୍ ଯାହାର କ'ଣ ଫିଲୋସଫି ଥିଲା ସେଇଗୁଡ଼ାକ ଥିଲା। ତ ନିହାତି ଭାବେ ପରିଶ୍ରମ କରିବାକୁ ପଡ଼ିବ, ଓଡ଼ିଶାରେ ବି ସ୍କୋପ୍ ଅଛି। ଯଦି ଆମେ ପରିଶ୍ରମ କରିବୁ, ଲୋକ ସହିତ ଜଡ଼ିତ ହୋଇକିନା ରହିବୁ, ନିହାତି ଭାବେ ଏବେ ଏବେ ପରିଶ୍ରମ କରୁନାହାନ୍ତି କି ଲୋକଙ୍କ ସାଙ୍ଗେ ଜଡ଼ିତ ନାହାନ୍ତି? ଆମେ ଜଡ଼ିତ ଅଛୁ, ମାତ୍ର ଆହୁରି ତାକୁ ଡବଲ ଟ୍ରିପଲ କରିବାକୁ ପଡ଼ିବ। ଯେଉଁ ଆମେ ଅଳ୍ପ ଲୋକମାନେ ଅଛୁ, ଯେଉଁମାନେ ଯେଉଁ ଯେଉଁ ଜାଗାରେ ଆମେ କରୁଛୁ, ତାକୁ ପୁରା ଷ୍ଟେଟ୍ ଲେଭେଲରେ ଆମେ ରେପ୍ଲିକେଟ୍ କରିବାକୁ ପଡ଼ିବ। ସବୁ ଜିଲ୍ଲା ବ୍ଲକରେ ପଶିକିନା ରିଭ୍ୟୁ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କି ଲୋକମାନେ କ'ଣ କରୁଛନ୍ତି। ଆଉ ଗୋଟେ ମେନ୍ ଜିନିଷ ଯେଉଁ ମୁଁ ଫିଡ଼ବ୍ୟାକ୍ ବି ଦେଇଛି, ଯଦି ଆମେ MLA ଟିକେଟ୍ ଗୋଟେ ବର୍ଷେ ଦୁଇ ବର୍ଷ ଆଗରେ ଆମେ ଡିକ୍ଲେୟାର ଯଦି କରିଦେବୁ, ଆଉ ତାଙ୍କୁ ଆଶ୍ୱାସନା ଦେବୁ କି ଆପଣ ହିଁ ଇଲେକ୍ସନ୍ ଲଢ଼ିବେ, ତାଙ୍କୁ ଦାୟିତ୍ୱ ଦେଇଦେବୁ ସେ କନଷ୍ଟିଚୁଏନ୍ସିରେ, ନିହାତି ଭାବେ ଆମ କଂଗ୍ରେସ ପାର୍ଟି ଅଟୋମେଟିକାଲି ଷ୍ଟ୍ରଙ୍ଗ ହୋଇଯିବ। ସେଇଟା ଗୋଟେ ବହୁତ ସିମ୍ପଲ୍ ଆଣ୍ଡ ଇଜି ସଲ୍ୟୁସନ୍ ଯେଉଁଟାକି ଆମକୁ ଲାଗୁଛି। ପ୍ରଦୀପ ମାଝୀଙ୍କ ଉପରେ ଆପଣଙ୍କର ମତ କ'ଣ? ଆପଣଙ୍କ ଏରିଆର ସେ ଗୋଟେ ବଡ଼ ଯୁବ ନେତା। ପ୍ରଦୀପ ମାଝୀ ଇଜ୍ ଏ ଭେରି ଭେରି ଷ୍ଟ୍ରଙ୍ଗ ଗ୍ରାସରୁଟ୍ ୱାର୍କର। ସେ ବହୁତ ଭଲ ଯୁବ ନେତା, ଆଦିବାସୀ ନେତା, ଆଣ୍ଡ ହି ଇଜ୍ ଏ ଷ୍ଟେଟ୍ ଲେଭେଲ୍ ଲିଡର। ଏବେ ଆମ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ସେ ବହୁତ ପରିଶ୍ରମ ବି କରୁଛନ୍ତି। ସାଇକ୍ଲୋନ୍ ନ୍ୟାସ୍ ଟାଇମ୍ରେ ବି ତାଙ୍କେ ବାଲେଶ୍ୱର ଯେଉଁ କୋଷ୍ଟାଲ ଏରିଆରେ ଗସ୍ତ କରିଥିଲେ, ପୁଣି ଯେତେ ଆମ ଇଲେକ୍ସନ୍ର ଦାୟିତ୍ୱ ବାୟିତ୍ୱ ବାଇ ଇଲେକ୍ସନ୍ରେ ତାଙ୍କେ ସବୁ ନେଉଛନ୍ତି। ତ ନିହାତି ଭାବେ ହି ଇଜ୍ ଏ ହାର୍ଡ଼ ୱାର୍କିଂ ପର୍ସନ୍। ସପୋର୍ଟ ମିଳୁଛି ପାର୍ଟିରେ? ଅଫକୋର୍ସ ମିଳୁଛି, କାହିଁକି ମିଳିବନି? ତାଙ୍କେ ଗୋଟେ ହୋନାର ମାନେ ଇଜ୍ ଏ କ୍ୱାଲିଫାଇଡ୍ ପଲିଟିସିଆନ୍। ନିଶ୍ଚିତ ଭାବରେ ଆମ ହାଇକମାଣ୍ଡ ନେଇକିନା କଂଗ୍ରେସ ପାର୍ଟି ଯେଉଁ ପ୍ରଦେଶ କଂଗ୍ରେସ ବି ସମସ୍ତ ସପୋର୍ଟ ମିଳୁଛି। ତାରାବାହିନୀ ପ୍ରତିଙ୍କ ସହ ଆପଣଙ୍କ ସମ୍ପର୍କ କିଭଳି? ତାରାବାହିନୀ ପ୍ରତି ଆମେ ପାରିବାରିକ ସମ୍ପର୍କ, ସେ ମାମୁ ଟାଇପ୍ରେ, ମାମୁ ହେବେ ମାନେ ମାଙ୍କ ଭାଇ ହେବେ ତାଙ୍କେ। ନିହାତି ଭାବେ ଆମ ବହୁତ ପୁରୁଣା ସମ୍ପର୍କ, ବାପା ଟାଇମ୍ରୁ ଆମେ ଛୋଟ ଛୋଟ ଥିଲାବେଳକୁ ବି ତାଙ୍କ ସହିତ ସମ୍ପର୍କ, ନିହାତି ଭାବେ ଭଲ ରିଲେସନ୍ ଅଛି। ତାଙ୍କ ଆମ ଏମ୍ ଏଲ୍ ଏ ବି ଅଛନ୍ତି। ତାରାବାହିନୀ ପ୍ରତି ଯେତେବେଳେ କୁଟିଆ ଗଲେ, ସେଠି 9 ବିଧାୟକଙ୍କର ଫଟୋ ଲାଗିଲା, ଆପଣ ଗୋଟିଏ ସାଂସଦ ଆପଣଙ୍କ ଫଟୋ ଲାଗିଲାନି? ନାଇଁ, ସେ ଆଉ ଜଣେ କିଏ ବଦମାସୀ କରିଥିଲା, ସେ ନିଜେ ତାରାବାହିନୀ ପ୍ରତି ନିଜେ ଡାକିକି ଗାଳି କରିଥିଲେ। ସେଇଠି ଆମ ପବ୍ଲିକ ମିଟିଂ ହେବା କଥା ନଥିଲା, ସେଇଠି ଅନ୍ପ୍ଲାନ୍ଡ ମିଟିଂ ଥିଲା। ସେଇଠି ଅନ୍ଡିଭାଇଡ଼େଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ MLA ମାନଙ୍କର ଗୋଟେ ଫଟୋ ବ୍ୟାନର୍ ଲଗାଯାଇଥିଲା, ପୁଣି MP ସହିତ ବି ଅଲଗା ଅଲଗା ଜାଗାରେ ବ୍ୟାନର୍ ଲଗାଯାଇଥିଲା। ମୋତେ ସେ ଜାଗାରେ ଗୋଟେ ଅନ୍ପ୍ଲାନ୍ଡ ମିଟିଂ ହେଇଗଲା, ଯେଉଁଟାକି ବ୍ୟାକ୍ଡ୍ରପ୍ ହେଇଗଲା, ସେଇଟା କିଛି କଣ୍ଟ୍ରୋଭର୍ସି ନାହିଁ। ଆମେ ପଚାରିଲୁ, ତାପରେ ଜଣାପଡ଼ିଲା, ଆମେ ସବୁ ଠିକ୍ ଅଛୁ। ତାପରେ କୋଟିଆ ଆପଣଙ୍କ ଅଞ୍ଚଳରେ ଆସୁଛି, ସମସ୍ୟା ପୁରା ଲାଗି ରହିଛି, କୋଟିଆ ପାଇଁ କ'ଣ କରିବେ ଆପଣ ଭାବୁଛନ୍ତି, କ'ଣ କରିବା ଦରକାର ଏବେ କୋଟିଆ ପାଇଁ? ଦେଖନ୍ତୁ, ଏବେ ଆମେ ଯେତେବେଳେ ଗଣମାଧ୍ୟମରେ, ତାପରେ ମୁଁ ବି ତାକୁ ସଂସଦ ଗ୍ରାମ ଯୋଜନା ଘୋଷିତ କରୁଥିଲି, ଆମେ ସବୁ ଲାଗିଥିଲୁ କୋଟିଆକୁ କେମିତି ତାଙ୍କ ଲୋକମାନଙ୍କୁ ଆକର୍ଷିତ କରିକିନା ଆମ ଆଡ଼େ ଆଣିବା ପାଇଁ। ପୁଣି ଏବେ ଯଦି ନ୍ୟୁଜ୍ ସରିଗଲା, ଧୀରେ ଧୀରେ ପ୍ରଶାସନ ତାଙ୍କେ ସୁସ୍ଥ ପଡ଼ିଗଲେ, ଏବେ ଟିକା ଯାଇକିନା ଆନ୍ଧ୍ରାବାଲା ଦେଉଛନ୍ତି କୋଟିଆ ଲୋକଙ୍କୁ। ଏଇଟା ଗୋଟେ ବହୁତ ଦୁଃଖଦାୟକ କଥା, ଆଉ ନିହାତି ଭାବେ ଏଇଟା ସବଜୁଡ଼ିସ୍ ଅଛି, ଯାହାପାଇଁ ଆମ ପାର୍ଲାମେଣ୍ଟ ଉଠାଇ ପାରୁନି। ମାତ୍ର ଥରେ ଏ ସୁପ୍ରିମକୋର୍ଟର ଡିସିସନ୍ ଆସିଯିବ, ତାପରେ ମୁଁ ନିହାତି ଭାବେ ଏଇଟା ପାର୍ଲାମେଣ୍ଟ ଉଠାଇକିନା ଆର ସମାଧାନ ପାର୍ଲାମେଣ୍ଟରେ ହେଇପାରିବ। କାହିଁକି ବୋଲେ ଏଇଟା ମାନେ ଆମର ମୁଖ୍ୟମନ୍ତ୍ରୀ ଆଉ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତାଙ୍କେ ଆଲୋଚନା କରି ସମାଧାନ କରିବାର ମୋର ଆଶା ନାହିଁ। ମାତ୍ର ନିହାତି ଭାବେ ଏଇଟା ପାର୍ଲାମେଣ୍ଟ ଲେଭେଲରେ ହୋମ୍ ମିନିଷ୍ଟର ଥ୍ରୁରୁ ଯଦି ପ୍ରାଇମ୍ ମିନିଷ୍ଟର କିଛି ଇଣ୍ଟରଫିୟର କରିବେ, ନିହାତି ଭାବେ ହେବ। ଖାଲି କୋଟିଆ ନାହିଁ, ଆମର ବିଭିନ୍ନ ଜାଗାରେ ବର୍ଡ଼ର ଡିସ୍ପ୍ୟୁଟ୍ ଅଛି, ସେଗୁଡ଼ାକ ମାତ୍ର କୋଟିଆ ଇଜ୍ ଇଣ୍ଟିଗ୍ରେଟ ପାର୍ଟ ଅଫ୍ ଓଡ଼ିଶା। କୋରାପୁଟରୁ 1936 ଯେତେବେଳେ ଆମେ ଓଡ଼ିଶା ଗଠନ ହେଇଥିଲା, ମାଡ୍ରାସ୍ ପ୍ରେସିଡେନ୍ସିରୁ ଯେତେବେଳେ ବାହାରିଥିଲୁ ଆମେ, ସେତେବେଳେ ଟାଇମ୍ରୁ କୋଟିଆ ଆମର ଅଛି, ବର୍ଷେ ବର୍ଷେ ଧରିକିନା ଆମକୁ ଭୋଟ୍ କରି ଆସିଛନ୍ତି। ଏବେ ଆନ୍ଧ୍ର ସରକାର କିଛି ମାଫିଆମାନଙ୍କୁ ନେଇକିନା, ମାଇନିଂ ମାଫିଆମାନଙ୍କୁ ନେଇକିନା ତାଙ୍କେ ବଦମାସି କରୁଛନ୍ତି। ସେଇଠି ଲୋକମାନଙ୍କୁ ଡୁପ୍ଲିକେଟ୍ ଆଧାର କାର୍ଡ଼ ଦେଉଛନ୍ତି, ତାଙ୍କୁ ଚାଉଳ ଦେଉଛନ୍ତି, ପଇସା ଦେଉଛନ୍ତି, ଯେଉଁଟାକି ଆପଣ ଦେଉନାହାନ୍ତି, ଆପଣଙ୍କୁ ଟୀକା ଦେଉନାହାନ୍ତି, ତାଙ୍କୁ କରୁନାହାନ୍ତି ବୋଲି ସେ ଲୋକ କରୁଛନ୍ତି। ମୁଁ ଆପଣଙ୍କ କଥା ମାନେ କହୁନି, ଇଏ କଥା କହୁଛି, ଓଭରାଲ୍ କଥା କହୁଛି, ଯଦି ଦିଆଯାଉନି ଆନ୍ଧ୍ରବାଲା କରୁଛନ୍ତି, ଲୋକ ସେପଟୁ ଯାଉଛନ୍ତି, ତାର ଅସୁବିଧା କ'ଣ ରହୁଛି? ଅସୁବିଧା ରହୁଛି କାହିଁକି ବୋଲେ ଆମର ଯେଉଁ ଅବହେଳା ପାଇଁ ତାଙ୍କେ ଅନ୍ୟ ଦିନ ଫାଇଦା ଉଠେଇବେ, ସେଇଟା ଆମର ଅସୁବିଧା ଅଛି। ସେ ଆମ ଲୋକମାନେ ଅଛନ୍ତି, ଏଇଟା ଖାଲି କୋଟିଆ କଥା ନାହିଁ, କୋଟିଆରେ ଆନ୍ଧ୍ରାମାନେ ତାଙ୍କେ ଦେଉଛନ୍ତି ଟୀକା ବୋଲି ଆମେ ଜଣାପଡ଼ୁଛି, ସେ ଜାଗାରେ ସେ ପଞ୍ଚାୟତରେ ଟୀକା ପାଇପାରୁନାହାନ୍ତି। ମାନେ କେତେ ପଞ୍ଚାୟତ ଅଛି ଆମ କୋରାପୁଟ ଜିଲ୍ଲା ହଉ କି ରାୟଗଡ଼ା ଜିଲ୍ଲା ହଉ, କେତେ ରୁରାଲ ଏରିଆ ଅଛି ଯେଉଁ ଲୋକମାନେ ଟୀକା ପାଇପାରୁନାହାନ୍ତି। କୋଟିଆର ଡେଭଲପମେଣ୍ଟ ପାଇଁ ଆପଣଙ୍କ ପାଇଁ କିଛି ରୋଡ଼ ମ୍ୟାପ୍ ଅଛି? ନିହାତି ଭାବେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କରିଥିଲେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟିର ପ୍ୟାକେଜ୍ ଗୁଡ଼ିଏ ଦେଇଥିଲେ,
ପୁଣି ମୁଁ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ବି ତାକୁ ଆଡ଼ପ୍ଟ କରିକିନା ତାକୁ କେମିତି ଫାଷ୍ଟ ଟ୍ରାକ୍ କରିବି, ଯେତେ ଇମ୍ପ୍ଲିମେଣ୍ଟେସନ୍ ଗୁଡ଼ାକ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟା କରିବା ପାଇଁ ଡିଏମ୍ଏଫ୍ରୁ ବି ଆମେ ସେ ଦିଓମଲି ପାହାଡ଼କୁ ତାଙ୍କେ ଗ୍ରୋ କରିବା ପାଇଁ ଆମେ ସେ କିଛି ଫଣ୍ଡ ଆଲୋକେଟ୍ କରାଯାଇଛି। ପୁଣି ମୁଁ କେନ୍ଦ୍ର ସରକାର ସହିତ ମିନିଷ୍ଟ୍ରି ଅଫ୍ ଟୁରିଜମ୍କୁ ବି କୁହାଯାଇଛି କି ଦିଓମଳି କେମିତି ଟୁରିଜମ୍ କରିବେ ତାକି ତାଙ୍କ ଲାଇଭଲିହୁଡ଼ ହେବ। ପୁଣି ତାଙ୍କର ଯେଉଁ ଲାଇଭଲିହୁଡ଼ ସମସ୍ୟା ଅଛି ତା ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ଆଲୋଚନା ବାରମ୍ବାର କରିସାରି ଆସିଛୁ କଲେକ୍ଟର ଆଣ୍ଡ ଯେଉଁ ସ୍ଥାନୀୟ ବିଧାୟକମାନେ ଆମେ ସବୁ ମିଶିକିନା କରିଆସୁଛୁ। ନିହାତି ଭାବେ ଫୋକସ୍ ଡେଭଲପମେଣ୍ଟ ଆମେ କେମିତି କରିବୁ କରାହେଉଛି, ଆଉ ଯେତେ ସେ ପଞ୍ଚାୟତରେ ଯେତେ ଗାଁ ଗୁଡ଼ା ଅଛି ଗୋଟେ ଗୋଟେ ଭଲେଣ୍ଟିୟର ଆମେ ନିଯୁକ୍ତି କରିଛୁ, ଯେତେ ଆଶା ଅଙ୍ଗନବାଡ଼ି ୱାର୍କର୍ମାନେ ଅଛନ୍ତି ଟିଚର୍ମାନେ ଅଛନ୍ତି ତାଙ୍କେ ଠିକ୍ରେ କାମ କରୁଛନ୍ତି କି ନାହିଁ, ତହସିଲଦାର ଗୋଟେ ଅଫିସ୍ କୋଟିଆରେ ଖୋଲିବା ପାଇଁ ପ୍ଲାନ୍ ଅଛି ରେଭିନ୍ୟୁ ଅଫିସ୍ଟା, ଏଗୁଡ଼ା ସବୁ ଚାଲିଛି ପ୍ରୟାସ ଚାଲିଛି। ମାତ୍ର ଯେଉଁ ପପୁଲିଜମ୍ ଆଣ୍ଡ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କରୁଛନ୍ତି ଯେମିତି ଅଧିକ ପଇସା ଦେଉଛନ୍ତି 2,500 ଭତ୍ତା ଛୁଆମାନଙ୍କୁ 15,000 ପାଠ ପଢ଼ିବା ପାଇଁ, ସେଇଗୁଡ଼ାକ ତ ଆମେ କମ୍ପିଟ୍ କରିପାରିବୁନି, ସେଇଟା ରାଜ୍ୟ ସରକାର ଉପରେ ଦାୟୀ। ମାତ୍ର ଗୋଟେ ସ୍ପେଶିଆଲ୍ ପ୍ୟାକେଜ୍ ରାଜ୍ୟ ସରକାର ଦେବ ଆମ ଯେଉଁ ବର୍ଡ଼ର ଏରିଆରେ ତାହେଲେ ନିହାତି ଏହାର ସମାଧାନ ବି ହେଇପାରିବ। ଆଜ୍ଞା ଆଜ୍ଞା, କୋରାପୁଟର ବିକାଶ ପାଇଁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର କ'ଣ ପ୍ଲାନ୍ ରହିଛି? ଆପଣ ବାହାରୁ ପାଠ ପଢ଼ି ଆସୁଛନ୍ତି, ଚାକିରି କରିଥିଲେ, ବିଦେଶରେ ରହିଥିଲେ, ଆପଣଙ୍କର ଆଉଟଲୁକ୍ ଟିକେ ଡିଫରେଣ୍ଟ ରହିବା ଦରକାର ଯେଉଁଭଳି ଚାଲିଥିଲା, କାରଣ ଆପଣଙ୍କ ପାଖରେ ଗୋଟେ ଭିଜନ ଥିବା ଦରକାର, କ'ଣ ରହିଛି ସେ ଭିଜନ? ମୋର ଭିଜନ ମେନ୍ ରହିଲା କି ମୁଁ ମୁଖସ୍ଥ କରୁଛି, ଏଇଟା ଖାଲି ମୋର ଥଟ୍ ପ୍ରୋସେସ୍ ନାହିଁ, ମୁଁ ଲୋକମାନଙ୍କ ସହିତ ଆଲୋଚନା କରିକି ମେନ୍ ସମସ୍ୟା ରହିଲା ଯେଉଁ କନେକ୍ଟିଭିଟିର ସମସ୍ୟା ଅଛି, ସେ ରୋଡ଼ କନେକ୍ଟିଭିଟି ହେଉ, ରେଲ କନେକ୍ଟିଭ ହେଉ କି ମୋବାଇଲ କନେକ୍ଟିଭିଟି ହେଉ, ଏ ତିନିଟା ଜିନିଷ ଯଦି ମୁଁ ସମ୍ପୂର୍ଣ୍ଣ କରିପାରିବି, ଯେମିତି ଆମ ନ୍ୟାସନାଲ ହାଇୱେ 26 ସେ ରାସ୍ତା ପୁରା ଭୁଶୁଡ଼ି ଯାଇଛି, ତାକୁ କେମିତି ଆମେ ସେଇଟା କଥା ହେଇକିନା ଆମେ ଆଲୋଚନା କରିପାରିବୁ, ରେଲୱେ କନେକ୍ସନ୍ ଗୁଣପୁର ତିରୁପୁର ରେଲ ଲାଇନ୍ ଗୋଟେ ବହୁତ ଦିନରୁ ରହିଆସିଛି ପେଣ୍ଡିଂ ରହିଅଛି, ତାକୁ ମୁଁ ବାରମ୍ବାର ଫଲୋଅପ୍ କରୁଛି, ସେଇଟା ବି ଗୋଟେ ଭଲ ଟ୍ରାକ୍ ରହିଛି। ଆଉ ମୋବାଇଲ କନେକ୍ଟିଭିଟି, ମୋବାଇଲ ଟାୱାର ଜମା ନାହିଁ ଆଜିକାଲି ଦିନରେ, ବିନା ମୋବାଇଲ କନେକ୍ସନ୍ରେ ପୁରା ଲାଇଫ ଆମେ ଡଙ୍ଗରିଆ କନ୍ଧ ଗାଁ ଗୁଡ଼ାକ ଗଲେ ବି ତାଙ୍କେ ବି ମୋବାଇଲ କନେକ୍ଟିଭିଟି ଡିମାଣ୍ଡ କରୁଛନ୍ତି, ନା କି ହସ୍ପିଟାଲ ଆମ୍ବୁଲାନ୍ସ ଡିମାଣ୍ଡ କରନ୍ତି, ମୋବାଇଲ ଟାୱାର ପାଇଁ ଡିମାଣ୍ଡ କରୁଛନ୍ତି। ଅନେକ ଜାଗା ହେଉ ଲମ୍ଟାପୁଟ ହେଉ କି ରଘୁବାରୀ ହେଉ କି ଆମ ମୀରାବାଲି ହେଉ ପୁଟା ସିଂ ହେଉ, ବହୁତ ଜାଗାରେ ମୋବାଇଲ କନେକ୍ଟିଭିଟି, ତା ପାଇଁ ବି ଆମେ ଆଲୋଚନା କରୁଛୁ, ମେନ୍ କନେକ୍ଟିଭିଟି ରହିବ। ଦ୍ୱିତୀୟ ଜିନିଷ ରହିଲା ଗୋଟେ ଝଡ଼ିଆ ଜାତିର ଲୋକମାନେ ଅଛନ୍ତି ଯେଉଁମାନେ ବହୁତ ଦିନରୁ ତାଙ୍କେ ଆଦିବାସୀ ଥିଲେ, କିଛି ବର୍ଷ ପୂର୍ବରୁ ତାଙ୍କେ ଆଦିବାସୀ ମାନ୍ୟତା ହରାଇଛନ୍ତି, ତାଙ୍କୁ କେମିତି ଆଦିବାସୀ ମାନ୍ୟତା ମିଳିବ ସେ ପାଇଁ ପ୍ରୟାସ ରହିବ। ରାୟଗଡ଼ାରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ଏଇଟା ବହୁତ ଆବଶ୍ୟକତା, କାହିଁକି ଆମ ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟରେ ଡକ୍ଟରର ବହୁତ ଅଭାବ, ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଭାବ, ରେଫରେଲ ଆପଣ ଯାହା କହୁଛନ୍ତି, ରାୟଗଡ଼ାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କେମିତି ହେଇପାରିବ ତା ପାଇଁ ଆମେ ପ୍ରୟାସ ରଖିବା। କଂସାରିଗୁଡ଼ାରେ ଗୋଟେ ପ୍ଲାଣ୍ଟ ପାଇଁ ଆମେ ବାରମ୍ବାର ଡିମାଣ୍ଡ କରିଆସୁଛୁ, ସେ ଯେଉଁ କୋଡ଼ିଙ୍ଗାମାଲି ମାଇନ୍ସ ପାଇଁ ସେ ଗୋଟେ କଂସାରିଗୁଡ଼ା ପ୍ଲାଣ୍ଟ ହେଲେ 4,000 ଉପରେ ଲୋକ ତାଙ୍କେ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଏଗୁଡ଼ା ରହିଛି। ପୁଣି କେନ୍ଦ୍ର ବିଦ୍ୟାଳୟ ଜୟପୁର ହେଉ କି ଆପଣ ଜଗନ୍ନାଥ ସାଗର ଡେଭଲପମେଣ୍ଟ ହେଉ ଜୟପୁରରେ, ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା ତା'ର ଯେଉଁ ଟିଚରମାନଙ୍କର ରିକ୍ରୁଟମେଣ୍ଟ ହେଉ, ଏଇଗୁଡ଼ା ଯେତେ ମେନ୍ ମେନ୍ ଜିନିଷ ହାଇ ଲେଭେଲରେ ଏଇଟା ଆମେ ଚେଷ୍ଟା କରିବୁ। ସବୁଠୁ ଇମ୍ପୋର୍ଟାଣ୍ଟ ଆମର ରହିବ କି ମୋବାଇଲ କନେକ୍ଟିଭିଟି କେମିତି ସବୁ ଗାଁରେ ପହଞ୍ଚିପାରିବ, ସେଇଟା ଆମର ପ୍ରୟାସ ରହିବ। କିଛି ଲୋକଙ୍କୁ କହିବେ ଆପଣଙ୍କ ଏରିଆ ଲୋକଙ୍କୁ ଯେ ଆପଣ ଆଉ 3 ବର୍ଷ ରହିଲେ ଆପଣଙ୍କ ହାତରେ ଟାର୍ଗେଟରେ ଆପଣ କ'ଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ଦେବା ପାଇଁ ଚାହୁଁଛନ୍ତି? ଟାର୍ଗେଟ ମୁଁ ସେଇ ସମସ୍ତଙ୍କୁ ଜନସାଧାରଣଙ୍କୁ ଏଇ କହିବାକୁ ଚାହୁଁଛି କି ମୁଁ ବାରମ୍ବାର ପ୍ରୟାସ କରିଆସିଛି ଆପଣମାନଙ୍କ ପାଇଁ କି ସବୁ ଗାଁରେ କେମିତି ମୋବାଇଲ କନେକ୍ଟିଭିଟି ହେବ, ମୋବାଇଲ ଟାୱାର କେମିତି ନିର୍ମାଣ ହେବ। ପୁଣି ଯେତେ ରୋଡ଼ର ସମସ୍ୟା ଅଛି, ବାଇପାସ୍ ହେଉ, ରାୟଗଡ଼ାରେ ବାଇପାସ୍ ହେଉ, କୋରାପୁଟରେ ବାଇପାସ୍ ହେଉ କି ଜୟପୁରରେ ବାଇପାସ୍ ହେଉ, NH-26 ଜୟପୁର ବୋରିଗମା କାମ, କୋରାପୁଟ ସଙ୍କି ପର୍ଯ୍ୟନ୍ତ କାମ, ରେଲୱେ ଲାଇନ୍ ଯେଉଁ ଅଛି ଗୁଣପୁର ତେରୁଆରେ ରେଲ ଲାଇନ୍, ସେଇଟା କେତେ ଜଲ୍ଦି ହେଇପାରିବ। ଆମ ଝଡ଼ିଆ ଭାଇମାନଙ୍କୁ ବି ଆଶ୍ୱାସନା ଦେବାକୁ ଚାହୁଁଛି, ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ନ ମିଳିବ ଏ ସଂଗ୍ରାମ ଜାରି ରହିବ। କେନ୍ଦ୍ର ବିଦ୍ୟାଳୟ ଜୟପୁର ବହୁତ ଜଲ୍ଦି ତାଙ୍କେ ନିର୍ମାଣ ହେବ। ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାରେ ଆମେ ଚେଷ୍ଟା କରିବୁ କି କେମିତି ଏଇଟା ଟିଚରମାନେ ନିଯୁକ୍ତି ପାଇକିନା ତାଙ୍କେ ଭଲ ଭାବରେ ଗୋଟେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ହେଇପାରିବ ସେଇଟା। ଆଉ ଯେତେ ଯାହା ସମସ୍ୟା ଅଛି, ଲୋକମାନଙ୍କ ସମସ୍ୟା ଅଛି, ଏଗୁଡ଼ାକ ଆମେ ନିହାତି ଭାବେ ରିଭ୍ୟୁ କରିଆସୁଛୁ, ଆଉ ଦେଖିବୁ କେମିତି ହେଲ୍ଥ, ଏଜୁକେସନ୍, କନେକ୍ଟିଭିଟି ଏଇଗୁଡ଼ାକ ସବୁ ଉପରେ ଆମେ ଫୋକସ୍ ଦେଇକିନା ଆମେ ଲୋକମାନଙ୍କୁ ସେବା କରିଆସୁଛୁ। ଆଉ ଇଲେକ୍ସନ୍ ପୂର୍ବରୁ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲି, ଗୋଟିଏ ଜିନିଷ ମୁଁ ପ୍ରତିଶ୍ରୁତି ଦେଇଥିଲି କି ଆପଣ ମୋତେ ଗୋଟେ ଜିନିଷ ପାଇଁ ଭୋଟ୍ ଦିଅନ୍ତୁ, ଏ ଭାବନ୍ତୁ କି ମୁଁ ନେଇ ଆପଣମାନେ MPA ପାର୍ଲାମେଣ୍ଟ ଯିବେ, ସେ ପ୍ରମିସ୍ଟା ମୁଁ ଚେଷ୍ଟା କରୁଛି। ଆଣ୍ଡ ମୋତେ ବିଶ୍ୱାସ ଅଛି କି ଲୋକମାନେ ବି ଭରସା କରୁଛନ୍ତି କି ମୁଁ MP ନାହିଁ, ସବୁ ଲୋକମାନେ MP ଅଛନ୍ତି, ତାଙ୍କ ସମସ୍ୟା ଯେତେ ଛୋଟ ବଡ଼ ସମସ୍ୟା ହେଉ ତା'ର ଉପସ୍ଥାପନା ପାର୍ଲାମେଣ୍ଟରେ କେମିତି କରିକିନା
ତା ସମାଧାନର ବାଟ ବି କାଢ଼ିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ସେଇ ବିଶ୍ୱାସ ଲୋକର ମୋ ପ୍ରତି ରହିଛି ଆଉ ନିଶ୍ଚିତ ଭାବରେ ଆଶା କରୁଛି କି ଆଗେ ବି ରହୁ ତାଙ୍କ କାମ କରିବା ପାଇଁ ତାଙ୍କର ହିଁ ସାହାଯ୍ୟ ବ୍ଲେସିଂସ୍ ଦରକାର ତାଙ୍କ ଶକ୍ତି ଦରକାର ଧନ୍ୟବାଦ ଉଲ୍ଲାଖା ବାବୁ ସପ୍ତଗିରି ଉଲ୍ଲାଖା ଯାହା କହୁଥିଲେ କୋରାପୁଟର ସାଂସଦ ଯେ ସେ ଲୋକଙ୍କୁ କହିଥିଲେ ଯେ ସିଏ ଯାଉନାହାନ୍ତି ସାଂସଦ ହୋଇକି ଆପଣମାନେ ଯାଉଛନ୍ତି ଆଉ ତାଙ୍କର ରହିବ କିଭଳି ସେ ଭିତ୍ତିଭୂମିର ବିକାଶ କରିବେ ଏବଂ ଜନକଲ୍ୟାଣ ପାଇଁ କାମ କରିବେ ଧନ୍ୟବାଦ ସାର୍